The Coolage conjecture number of 12 is 12, 6, 3, 10, 5, 16, 8, 4, 2 ଏବଂ 1। ଏହି ନମ୍ବର ଗୁଡ଼ିକ ଏପରି କାହିଁକି ଲେଖା ହୋଇଛି? ବେଳେବେଳେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏହିଭଳି ସିକ୍ୱେନ୍ସର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ଏହି ସିକ୍ୱେନ୍ସକୁ କୁହାଯାଏ କୋଲାଜ କଞ୍ଜେକ୍ଟର ନମ୍ବର। ଏହାର ରୁଲଟି ହେଉଛି ଯେତେ ପର୍ଯ୍ୟନ୍ତ ଲାଷ୍ଟରେ 1 ନ ଆସିଛି ସେତେ ପର୍ଯ୍ୟନ୍ତ ଆମେ ନମ୍ବର ଗୁଡ଼ିକୁ ଲେଖି ଚାଲିବା। ଠିକ୍ ଅଛି। ତେଣୁ ଏହାର ଫର୍ମୁଲାଟି ହେଉଛି ଯଦି ନମ୍ବରଟି ଇଭେନ୍ ଆସିଥାଏ ତେବେ ସେହି ଇଭେନ୍ ନମ୍ବରର ପରବର୍ତ୍ତୀ ନମ୍ବର ହେବ ଏହାର ହାଫ୍ କିମ୍ବା ଡିଭାଇଡେଡ୍ ବାଇ 2। ଓକେ। ଯଦି ଫ୍ରେଣ୍ଡସ୍ ନମ୍ବରଟି ଅଡ୍ ଆସିଥାଏ ତେବେ ପରବର୍ତ୍ତୀ ନମ୍ବରଟି ହେବ ଅଡ୍ ନମ୍ବର ସହିତ 3 ମଲ୍ଟିପ୍ଲାଏ କରିବା ତାପରେ 1 ମିଶାଇବା। ଠିକ୍ ଅଛି। ବର୍ତ୍ତମାନ ଏହାର ସିକ୍ୱେନ୍ସ ଗୁଡ଼ିକ ଦେଖନ୍ତୁ। ଯେପରିକି ପ୍ରଥମେ 12 ଲେଖା ହେବ, ତାପରେ ଯେହେତୁ ଫ୍ରେଣ୍ଡସ୍ 12 ହେଉଛି ଇଭେନ୍ ନମ୍ବର ତେଣୁ 12ର ହାଫ୍ ହେବ 6। ପୁଣି 6 ମଧ୍ୟ ଇଭେନ୍ ନମ୍ବର ତେଣୁ 6ର ହାଫ୍ ହେବ 3। ବର୍ତ୍ତମାନ 3 ହେଉଛି ଅଡ୍ ନମ୍ବର ତେଣୁ 3 ସହିତ 3 ମଲ୍ଟିପ୍ଲାଏ କରିବା କେତେ ହେବ 9। ପୁଣି 9ରେ 1 ମିଶାଇବା ହେବ 10। ଦେଖ 10 ହେଉଛି ଇଭେନ୍ ନମ୍ବର ତେଣୁ 10ର ହାଫ୍ ହେବ 5। ପୁଣି 5 ହେଉଛି ଅଡ୍ ନମ୍ବର ତେଣୁ 5 into 3 ଇକ୍ୱାଲ୍ ଟୁ 15। 15 ପ୍ଲସ୍ 1 ହେବ 16। 16 ଆମର ଇଭେନ୍ ନମ୍ବର 16ର ହାଫ୍ ହେବ 8। ପୁଣି 8 ମଧ୍ୟ ଇଭେନ୍ ନମ୍ବର ତେଣୁ ଏହାର ହାଫ୍ ହେବ 4। ଠିକ୍ ସେହିପରି 4 ମଧ୍ୟ ଇଭେନ୍ ନମ୍ବର ଏହାର ହାଫ୍ ଲେଖିବା 2। ଶେଷରେ 2 ମଧ୍ୟ ଇଭେନ୍ ନମ୍ବର ତେଣୁ ଏହାର ହାଫ୍ କେତେ ହେବ ପିଲେ 1। ତେଣୁ ଆମର ଲାଷ୍ଟରେ କେତେ ଆସିଲା 1। ଏଇଟା ଆମର ଆନ୍ସର। ତେଣୁ ଫ୍ରେଣ୍ଡସ୍ ଯେକୌଣସି ନମ୍ବରର ଯଦି କୋଲାଜ କଞ୍ଜେକ୍ଟର ନମ୍ବର ବାହାର କର କୁହାଯାଇଥାଏ ତେବେ ଏହିପରି ଭାବରେ ବାହାର କରି ନେବ ଯେତେ ପର୍ଯ୍ୟନ୍ତ 1 ନ ଆସିଛି। ବୁଝିପାରୁଛ? ଥ୍ୟାଙ୍କ ୟୁ।